ଦିବସେ ମିଶ୍ର ଜଣେ ସୁନ୍ଦର ଯୁବକ, ଦେଖିବାକୁ ସୁନ୍ଦର। ତାଙ୍କ ପତ୍ନୀ କ'ଣ ଚାଲିଗଲେ ନା ଛାଡ଼ିକି ଚାଲିଗଲେ ନା ମରିଗଲେ? ଓ ଛାଡ଼ପତ୍ର, ମୁଁ କହିଲି ଚାଲିଗଲେ, ଚାଲିଗଲେ ମାନେ ମରିଗଲେ? ନାଇଁ ନାଇଁ, ପିଛା ଭଦ୍ର ମହିଳା ବଞ୍ଚିକି ଥାଆନ୍ତୁ, ଭଲରେ ଥାଆନ୍ତୁ। କିଏ ତାଙ୍କ ପୁଅ 20 ବର୍ଷ ଓ ତାଙ୍କ ନିବାସରୁ ଗୋଟେ ସାନ ଝିଅକୁ, ଆଉ ତାହେଲେ କେତେ ସେକେଣ୍ଡ ଯୋଖାଯୋଖି ହେଉଛନ୍ତି? ତା ଭିତରେ ଇଏ ହେଇଗଲେ କ'ଣ ଯେ ଗୋଟେ IAS IAS, ସେ IAS ତା ପତ୍ନୀ ତାକୁ ଛାଡ଼ି ପଳେଇଲା, ଏ IAS ତା ପତ୍ନୀ ଛାଡ଼ି ଯାଏ, ଫେରେ ଏବେ ଗୁଡ଼ିଆ ଗୁଡ଼ି ହେଇଗଲେଣି ବଲାଙ୍ଗୀର ଆଉ ସମ୍ବଲପୁର, ଫେରେ ଗୁଡ଼ିଆ ଗୁଡ଼ି ହେଇଗଲେଣି। ଏ ଗୁଡ଼ିଆ ଗୁଡ଼ି ଏଗୁଡ଼ାକ ସବୁ କାଉଣ୍ଟର ନୁହଁ, କିଛି ନୁହଁ। ଛାଡ଼, ମନ ଯଦି ଚାହିଁଲା ବାନ୍ଧିଲା, ଦିବସୀୟ ମନ ଚାହିଁଲାଣି ଯେ ମୋ ପୁଅଠୁ ଆହୁରି କମ୍ ବୟସର ଝିଅ ମୁଁ ଚଏସ୍ କରୁଛି, ଆଉ ସେ ଝିଅ ମଧ୍ୟ ଚଏସ୍ କର, ଝିଅ ରାଜି ନହେଲେ କ'ଣ ଏକୁଟିଆ ଜବରଦସ୍ତି ବାହା ହେଇଯିବ? ଆଉ ଯା ହଉ, ହେଇଯାଉ ହେଇଯାଉ, ଏଇଟା ହାଁ ହାଁ ହେଇ ବୁଲୁତଲା, ଚାରିଆଡ଼େ ଦୁର୍ଣ୍ଣା ବହୁତଲା, ହେଲେ ଗୋଟା ଆଡ଼େ ରହିଯାଉ। ମମିତା ମେହର କ'ଣ କେତେ ଘଟଣାରେ ତାଙ୍କର ଅଛି ଦେଖିବାକୁ ପୁରା ସୁନ୍ଦର ସେ, ତେଣୁ ତାଙ୍କର କୀର୍ତ୍ତି ଚାରିଆଡ଼େ ଅଛି ଯେ ଏଇଠି ସେ ବାନ୍ଧି ହେଇଯାଆନ୍ତୁ ଭଲ।